ଆମକୁ ସିଟ୍ ବେଲ୍ଟ ଦିଆଯାଉ ଧୀରେ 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 ଆମକୁ ସିଟ୍ ବେଲ୍ଟ ଦିଆଯାଉ ଜାଣନ୍ତୁ ସିଟ୍ ବେଲ୍ଟ ରହିଯିବା ଟିକେ ଗାଡ଼ିଟା ସାଇଡ୍ ଦେଖୁ ତାପରେ ଗୋଟେ ଗାଡ଼ି ଅଛି ରାସ୍ତାରେ ଗାଡ଼ି ଅଛି ଗୋଟେ ମାଲିକ ନାହିଁ ସବୁ ଏଇ ଭିତରୁ ପଳେଇଛି ନା ବର୍ଷା ଦେଖିକି ଆଉ କେହି ରହିନାହାନ୍ତି ସବୁ ଏଇଠି ରୋକିକି ଗାଡ଼ି ଭିତରେ ଅଛନ୍ତି ଏଇଟା ତ ଗାଡ଼ି ସାର୍ ଆପଣ ମନ କଥା ବୁଝିକି ବର୍ଷା ହଉଛି ଲାଗୁଛି ବାଲ୍ଟିରେ ପାଣି ଛାଟୁଥିଲେ ଯୋଉ ସେ ବର୍ଷା ସମ୍ଭାଳି ପାରିଲାନି ଲୋକ ବାଲ୍ଟିରେ କେତେ ଆଉ ଛାଟିବେ ମୁଁ ଟିକେ ଖସି ପଡ଼ିବି ଆଜି ମୁନ୍ସିବନ୍ଧରେ କି ପରିସ୍ଥିତି ଚିନ୍ତା କର ପାଣି ମାରିଯିବ ମୁନ୍ସିବନ୍ଧ ଆଜି ପ୍ରବଳ ଢାଳିଥିବ ଚାଲିଥିବ ପାଣି